ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ରେସିପି ସମସ୍ତଙ୍କୁ ପସନ୍ଦ ଆସୁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଢୋକଲା, ଯେଉଁଟାକି ବନେଇବା ତ ସହଜ ଆଉ ଏଇଟା କମ୍ ଟାଇମ୍ ମଧ୍ୟରେ ହେଇଯିବ। ସେଥିପାଇଁ ଆମକୁ ଆମ ପାଖରେ ଦହି ରହିବା ଆବଶ୍ୟକ ଆଉ ଦହିଟା ବି ବହୁତ ଖଟା ହେଇଥିବା ଦରକାର। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ମେଜରମେଣ୍ଟ ହିସାବରେ ଆପଣ ଯେକୌଣସି କପ୍ ହେଉ, ତାଟିଆ ହେଉ କି କିଛି ବି ନେଇପାରିବେ। ତ ଏଠି ମୁଁ ଗୋଟେ କପ୍ ସୁଜି ପାଇଁକି ଅଧା କପ୍ ଦହି ନେଇଛି ଆଉ ଦହିଟା ବହୁତ ଖଟା ଅଛି। ଦହିଟା ଖଟା ରହିଲେ ଆମର ସୁଜିଟା ଭଲ ବନିବ, ଯେଉଁ ଢୋକଲାଟା ଭଲ ବନିବ। ତ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଛି। ଅଳ୍ପ ଲୁଣ ଦେବେ ସ୍ୱାଦ ଅନୁସାରେ। ତାପରେ ଅଦା ଗ୍ରେଟ୍ କରିକି ନେଇଛି। ଆପଣଙ୍କୁ ଯଦି ଅଦା ପସନ୍ଦ, ତାହେଲେ ଅଦା ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଅଦା ପରେ ଏଠି ମୁଁ କିଛି ବେକିଂ ପାଉଡ଼ର ପକେଇଛି, ଗୋଟେ ପିଞ୍ଚ ବେକିଂ ପାଉଡ଼ର। ବେଶୀ ପକାଇବା ଦରକାର ନାହିଁ, ନହେଲେ ଏଇଟାକୁ ବି ସ୍କିପ୍ କରିପାରିବେ, କିଛି ଆବଶ୍ୟକ ନାହିଁ। ପକାଇଲେ ଭଲ ହେବ। ଭଲ ବେକିଂ ପାଉଡ଼ର ପକାଇଲେ ଟିକେ ଭଲ ଫୁଲେ, ଢୋକଲାଟା ଆମର ବହୁତ ଭଲସେ ଫୁଲିବ। ତ ଏଗୁଡ଼ା ସବୁ ପକାଇ ସାରିଲା ପରେ ଆପଣ ହାଲକା ହାତରେ ଭଲସେ ଫେଣ୍ଟିବେ। ଫେଣ୍ଟିକି ଆମେ ଆକୁ 15 ମିନିଟ୍ ପାଇଁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟା ଭଲରେ ଫୁଲିଯିବ ଆଉ କଞ୍ଚା ଲାଗିବନି ଆମର। ଡାଇରେକ୍ଟ ଆମେ ଯେହେତୁ ସୁଜି ବନଉଛେ, ତ ସେଇଟା ଆଉ କଞ୍ଚା ଲାଗିବନି କି ସ୍ମେଲ୍ ଆସିବନି। ୟାକୁ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୋର ଘୋଡ଼େଇକି ରଖିବାର 15 ମିନିଟ୍ ହେଇଯାଇଛି ଆଉ ସୁଜି ବି ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା କି ସେଥିରେ କିଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଖନ୍ତୁ, ମୁଁ ଏଠି ଗୋଟେ ଜଷ୍ଟ ଅଳ୍ପ ଗୋଟେ ପିଞ୍ଚ ପକେଇଛି। ୟା ଜାଗାରେ ଆପଣ ଇନୋର ଯେଉଁ ପ୍ୟାକେଟ୍ ଆସେ, ଗୋଟେ ପ୍ୟାକେଟ୍ ପକେଇବେନି। ଆପଣ ଦେଖିକି, ଆପଣ ଯେତିକି ବନଉଛି କ୍ୱାଣ୍ଟିଟି ଅନୁସାରେ ହିଁ ପକେଇବେ। ଯଦି ଅଳ୍ପ ବନଉଥିବେ, ତାହେଲେ ଅଧା ପ୍ୟାକେଟ୍ ପକେଇବେ, ନହେଲେ ବେଶୀ ବନଉଥିଲେ ଗୋଟେ ପ୍ୟାକେଟ୍ ପକେଇକି ତା ଉପରେ ଏମିତି ଜଷ୍ଟ ଟିକେ ପାଣି ପକେଇଦେବେ। ତାପରେ ତାକୁ ଭଲରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ତାକୁ ଆମେ ଆଉ ଗୋଟେ କେକ୍ ଟିନ୍ ହଉ କି ଅଲଗା ଯେକୌଣସି ପ୍ଲେଟ୍ ହଉ, ସେଇଥିରେ ତେଲକୁ ଭଲରେ ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ତାପରେ ତାକୁ ସେ ଯେଉଁ ଆମେ ବ୍ୟାଟରଟା ବନେଇଛେ, ସେଇଟାକୁ ଢାଳିଦେବା ଭଲରେ। ଏବେ ଆମେ ସେଥିରେ ଜଷ୍ଟ ଟିକେ କଲର୍ ବାଲା ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାଇଦେବା। ଜଷ୍ଟ ସୁନ୍ଦର ଦେଖାଯିବା ପାଇଁ ପକାଉଛି। ଯଦି ଆପଣ ଚାହିଁବେ ପକାଇ ପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ତାପରେ ଆମେ କ'ଣ କରିବା କି ଗୋଟେ ଇଟିଲି ଛାଞ୍ଚ ହଉ, ନହେଲେ ବଡ଼ ଡିସ୍ ହଉ, ସେଥିରେ ଅଳ୍ପ, ଜଷ୍ଟ ଅଳ୍ପ ପାଣି ଦେବେ, ଯେମିତି ଅଧା ହେଇକି ରହୁଥିବ। ତା ଉପରେ ଗୋଟେ ଷ୍ଟାଣ୍ଡ ଭଳିଆ ରଖିବେ। ଷ୍ଟାଣ୍ଡ ରଖିକି ତା ଉପରେ ଆମର ଯେଉଁ ବ୍ୟାଟରଟା ବନେଇକି ରଖିଛନ୍ତି, ସେଇ କେକ୍ ଟିନ୍କୁ ରଖିଦେବେ। ଆଉ ମଝିରେ 20 30 ମିନିଟ୍, 30 ମିନିଟ୍ ପରେ ଚେକ୍ କରିବେ କି ସବୁ ଜାଗାରୁ ଚେକ୍ କରିବେ। ଯଦି ଆପଣଙ୍କ ଛୁରୀ କି ଟୁଥପିକ୍ କ୍ଲିଅର୍ ଆସୁଛି, ତାହେଲେ ଜାଣିବେ ଏଇଟା ହେଇଯାଇଛି। ସେମିତିରେ ବି ଏଇଟା ବହୁତ ଟାଇମ୍ ଲାଗେ, 40ରୁ 45 ମିନିଟ୍ ଲାଗେ। କିନ୍ତୁ ଆପଣ ଯଦି 10-15 ମିନିଟ୍ ପରେ ଚେକ୍ କରିବେ, ଦେଖାଯିବ ଯେ ହେଇଯାଇଛି ବୋଲି, କିନ୍ତୁ ଭିତରୁ କଞ୍ଚା ଥିବ। ତ ଦେଖିକି ଆପଣ ସେଇଟାକୁ ବାହାର କରିବେ। ତ ଏଠି ଆମର ହେଇସାରିଲା ପରେ ଆମେ ଜଷ୍ଟ ଗୋଟେ ତଡ଼କା ଦେବା। ତଡ଼କାରେ ରିଫାଇନ୍ ତେଲ ନେବେ। ରିଫାଇନ୍ ତେଲ ଭଲସେ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇବେ। ନହେଲେ ଯଦି ଆପଣଙ୍କୁ ଶୁଖିଲା ଲଙ୍କା ରାଗ ଲାଗିବ, ତାହେଲେ ଆପଣ ନ ପକାଇ ପାରନ୍ତି। ତାପରେ ଗୋଟେ ଚାମଚ ସୋରିଷ ପକାଇବେ, ଅଳ୍ପ ଛୋଟ ଚାମଚ ସୋରିଷ, ଆଉ ଜଷ୍ଟ ଗୋଟେ ପିଞ୍ଚ ହେଙ୍ଗୁ, ଅଳ୍ପ ଅଳ୍ପ ଭୃସଙ୍ଗ ପତ୍ର ପକାଇକି ଆକୁ ଭଲସେ ଭଲରେ ଇଏ ମାନେ ଫୁଟିବାକୁ ଦେବେ। ତାପରେ ଆମେ ସେଇ ଯେଉଁ ତଡ଼କାଟା ରଖିଥିଲେ, ସେପଟେ ଯେଉଁ ରଖିଥିଲେ ଆମର ଢୋକଲାଟା, ତା ଉପରେ ଆପଣ ସ୍ପ୍ରେଡ଼୍ କରିଦେବେ ଅଳ୍ପ ଅଳ୍ପ। ଆପଣ ଚାହିଁଲେ ଚିନି ୟା ଦେହରେ ଆଡ଼୍ କରିପାରିବେ, ଜଷ୍ଟ ଗୋଟେ ଚାମଚ ଚିନି, ନହେଲେ ବେଶୀ ମିଠା ଲାଗିବ। ଚିନି ଆଡ଼୍ କରିପାରନ୍ତି, ନହେଲେ ଏମିତି ହିଁ। ମୋତେ ଯେହେତୁ ଚିନି ପସନ୍ଦ ନାହିଁ, ତ ମୁଁ ଏମିତି ହିଁ ବନେଇଛି। ଖାଲି ତଡ଼କାଟା ଏମିତି ତା ଉପରେ ସ୍ପ୍ରେଡ଼୍ କରିଦେବେ, ନହେଲେ ଚିନି ଦେବେ ଆପଣ। ଚିନି ଏଇ ଟାଇମ୍ରେ ଦେବେ, ଚିନି ଭଲସେ ମେଲ୍ଟ ହେଲା ପରେ ତାପରେ ତାକୁ